ସକାଳର ବ୍ୟସ୍ତତା ଭିତରେ ଆମେମାନେ ଜଳଖିଆରେ କ'ଣ ବନେଇବା ସବୁବେଳେ ଟେନସନ୍ ହେଇଯାଇଥାଉ। ଯଦି ଭେରାଇଟି ଆଉ ଟେଷ୍ଟି ଜଳଖିଆ କିଛି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜଳଖିଆକୁ ବନାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏକ ପିଠାର ରେସିପି ନେଇ ଆସିଛି, ଯେଉଁଟାକି ପୁରା ସହଜରେ ଘରେ ଥିବା ସାମଗ୍ରୀରେ ଆପଣମାନେ ବନେଇ ପାରିବେ। ଭିଡ଼ିଓକୁ ସ୍କିପ୍ ନ କରି ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଇପ୍ସିତା। ମୋ ଚ୍ୟାନେଲ୍ ଇପ୍ସିତାସ୍ କିଚେନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, 500 ଗ୍ରାମର ଅରୁଆ ଚାଉଳକୁ 5-6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। 250 ଗ୍ରାମର ବିରିକୁ ସେଇ 5-6 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଥିଲି। ଯେତିକି ଚାଉଳ ନେବେ, ତାର ଅଧା ନେବେ ବିରି। ଆଉ ଏଠି ନଡ଼ିଆ କୋରା ଏବଂ ଛେନାକୁ ନେଇଛି। ଏଠି 150 ଗ୍ରାମର ଛେନା ନେଇଛି। ଗୋଟେ ବଡ଼ ଫାଳ ନଡ଼ିଆକୁ କୋରିକି ଏଠି ରଖିଛି। ଛେନା ଏଠି ଅପସନାଲ୍ ଅଛି, ଆପଣମାନେ ଦେଲେ ପିଠାଟି ଟେଷ୍ଟ ଲାଗିବ। ଏବେ ବିରି ଚାଉଳକୁ ଭଲସେ ଧୋଇ ନେଇ ଆସିଲି, ତାକୁ ଭଲସେ ମିଶାଇ ନେଉଛି। ଦେଖନ୍ତୁ, ବିରି ଓ ଚାଉଳକୁ ଭଲସେ ଏବେ ମିଶାଇ ନେଉଛି। ଏବେ ମିକ୍ସିଂ ଜାର୍ ନେଇଯିବା, ସେଥିରେ ବିରି ଓ ଚାଉଳକୁ ଦେଇଦେବା। ମୁଁ ଅଧା ଅଧା କରିକି ଗ୍ରାଇଣ୍ଡିଙ୍ଗ କରିବି। ଏଇଠି ଦେଖନ୍ତୁ, ବିରି ଚାଉଳକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଦେଇସାରିଲା ପରେ 1.5 ଚାମଚ ଛେନାକୁ ଏଠି ଦେଉଛି। ଛେନା ଦେବା ଦ୍ୱାରା ପିଠାଟା ଟିକେ ଟେଷ୍ଟ ହେବ। ତାପରେ ଅଳ୍ପ ପାଣି ଦେଇକି ତାକୁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି, ତାକୁ ମୁଁ ବାଉଲକୁ ଅଜାଡ଼ି ଦେଲି। ଏବେ ସେମ୍ ପ୍ରୋସେସ୍ରେ ଆଉ ଅଧା ଯେଉଁ ଥିଲା, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଅଳ୍ପ ଲୁଣକୁ ଦେଇଦେବା। ଲୁଣକୁ ଦେଇକି ବ୍ୟାଟରକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଭଲସେ ଏବେ ମିଶାଇ ନେଲି। ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ତା ଭିତରେ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ଗ୍ୟାସ୍ରେ କଡ଼େଇ ବସାଇଥିଲି, ସେଥିରେ ନଡ଼ିଆ ଏବଂ ଚିନିକୁ ଦେଇଦେଉଛି। ଛେନାକୁ ମଧ୍ୟ ଏଠି ଦେଇଦେଉଛି। ତାକୁ ଏବେ ଭଲସେ ଭାଜିବା। ତାପରେ କିଛି ସମୟ ଭାଜି ସାରିଲା ପରେ ଏଠି ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡକୁ ଦେଉଛି ଗୋଟେ ଚାମଚ, ଯାହାଦ୍ୱାରା କି ଷ୍ଟଫିଂର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଭଲସେ ଆମର ଷ୍ଟଫିଂଟି ଭାଜି ହେଇଗଲା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏପଟେ ବ୍ୟାଟରଟି ପୁରା ପରଫେକ୍ଟ ହେଇଯାଇଛି। ମାନେ ବିରି ଓ ଚାଉଳକୁ ରାତିରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିପାରିବେ, ଯାହାଦ୍ୱାରା ପିଠାଟି ଫୁଲିବ। ଏଠି ଗୋଟେ ଦେଖନ୍ତୁ, ବଡ଼ ପ୍ଲେଟ୍ ନେଇଯାଇଛି, ସେଥିରେ ତେଲକୁ ଭଲସେ ଲଗେଇ ନେଉଛି। ତେଲକୁ ଲଗେଇ ସାରିଲା ପରେ ବ୍ୟାଟରକୁ ଏଠି ଦେବା। ବ୍ୟାଟରକୁ ଟିକେ ପତଳା ଲେୟାର କରିକି ଦେଇଦେବେ। ଆପଣମାନେ ଛୋଟ ଛୋଟ ବାଉଲ୍ ନେଇକି ମଧ୍ୟ ଏ ପିଠାକୁ ବନେଇ ପାରିବେ। ଏଠି ଦେଖନ୍ତୁ, ବ୍ୟାଟରକୁ ମୁଁ ଚାରିଆଡ଼େ ସ୍ପ୍ରେଡ଼ କରି ନେଉଛି। ବ୍ୟାଟରକୁ ଦେଇସାରିଲା ପରେ ଆମେ ତାପରେ ଷ୍ଟଫିଂକୁ ଦେବା। ଟିକେ ଅଧିକ ଦେବେ, ଯାହାଦ୍ୱାରା କି ପିଠାଟି ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଷ୍ଟଫିଂକୁ ମୁଁ ଦେଇଦେଲି। ତା ଉପରେ ପୁଣି ଗୋଟେ ପତଳା ଲେୟାର ଦେଇଦେବା ବ୍ୟାଟରର। ଏଇଠି ଦେଖନ୍ତୁ, ବ୍ୟାଟରର ପତଳା ଲେୟାରକୁ ମୁଁ ଏଠି ଦେଇଦେଉଛି। ବିଲକୁଲ ଷ୍ଟଫିଂ ଆଉ ଦେଖାଯାଉ ନାହିଁ। ଏବେ ଗ୍ୟାସ୍ରେ କରେଇ ବସେଇକି ସେଥିରେ ପାଣିକୁ ଦେବା। ଟିକେ ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଏଠି ଟିକେ ଗରମ ହେଇଗଲାଣି। ତା ଉପରେ ଆମେ ଥାଳିକୁ ଥୋଇଦେବା। ଯଦି ଛୋଟ ଥାଳି ହେଇଥିବ, ଆପଣମାନେ ଷ୍ଟାଣ୍ଡ ଦେଇକି ମଧ୍ୟ ଥୋଇପାରିବେ। ତାକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏଇଠି ଦେଖନ୍ତୁ, 25 ମିନିଟ୍ ପରେ କଭର୍କୁ କାଢ଼ୁଛି, ଗୋଟେ ଟୁଥପିକ୍ ଇନସର୍ଟ କରୁଛି। ବିଲକୁଲ ବ୍ୟାଟର୍ ଏଥିରେ ଲାଗୁନାହିଁ, ପୁରା ପରଫେକ୍ଟ ହେଇଯାଇଛି ପିଠାଟି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଛୁରୀରେ ଟିକେ ସାଇଡ଼୍ରୁ ଏମିତି ଛଡ଼େଇ ନେବେ, ଯାହାଦ୍ୱାରା କି ଇଜିଲି ପିଠାଟି ବାହାରିଯିବ। ତାପରେ ଛଡ଼େଇ ସାରିଲା ପରେ ମୁଁ ଏଇଠି ଦେଖନ୍ତୁ, ତାକୁ ଲମ୍ବା ସେପ୍ର କାଟି ନେଉଛି। ଲମ୍ବା ସେପ୍ର କାଟି ସାରିଲା ପରେ ତାକୁ ଆମେ ଚଉଡ଼ା ପଟୁ ଟିକେ କାଟି ନେବା, ଯାହାଦ୍ୱାରା କି ପିଠାଟି ଯେମିତି ସ୍କୋୟାର ସାଇଜ୍ରେ ଆସିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଏମିତି ସହଜ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ଆଣିବା ପାଇଁ ଚେଷ୍ଟା କରୁଛି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ମୋ ପାଇଁ ନିହାତି ଦରକାର। ଏବେ ଦେଖନ୍ତୁ, ପିଠାଟିକୁ ମୁଁ କାଢ଼ି ନେଲି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ସ୍କୋୟାର ସାଇଜ୍ର ପିଠାକୁ ଏଠି କାଢ଼ି ନେଉଛି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କେମିତି ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ମୁଁ ଏଇ ଜଳଖିଆକୁ ବନେଇ ନେଲି। ଆପଣମାନେ ଯଦି ଭେରାଇଟି ଆଉ ଟେଷ୍ଟି ଜଳଖିଆ କିଛି ବନେଇବା ପାଇଁ ଚାହୁଁଛନ୍ତି ସକାଳେ, ତାହେଲେ ଏଇ ଜଳଖିଆକୁ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ପିଠାକୁ ନିଶ୍ଚୟ ବନେଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ। ନମସ୍କାର।